ପୃଥିବୀର ସବୁଠାରୁ ଧନୀ ବ୍ୟକ୍ତି ବିଲ୍ ଗେଟ୍ସଙ୍କ ବିଷୟରେ କିଏ ବା ନ ଜାଣିଛି। ସେ ନିକଟରେ ଗୋଟିଏ ୟୁନିଭର୍ସିଟିରେ ଇଞ୍ଜିନିୟରିଂ କଲେଜର ଷ୍ଟୁଡେଣ୍ଟମାନଙ୍କୁ ତାଙ୍କର ସମାବର୍ତ୍ତନ ଉତ୍ସବରେ ସାର୍ଟିଫିକେଟ୍ ବାଣ୍ଟୁଥିଲେ। ସାର୍ଟିଫିକେଟ୍ ବାଣ୍ଟିଲା ପରେ କହିଲେ, ପିଲାମାନେ ମୁଁ ଯଦି ତୁମକୁ ସାର୍ଟିଫିକେଟ୍ ଦେଉଛି, କିନ୍ତୁ ଏଭଳି ଗୋଟେ ସାର୍ଟିଫିକେଟ୍ ମୁଁ ପାଇପାରିନଥିଲି, କାରଣ ଇଞ୍ଜିନିୟରିଂ ପାଠ କୋର୍ସ ମୁଁ ସାରିପାରିନଥିଲି। କିନ୍ତୁ ଦେଖ, ଏ ସାର୍ଟିଫିକେଟ୍ର କିଛି ମୂଲ୍ୟ ନାହିଁ, ଶିକ୍ଷାଗତ ଯୋଗ୍ୟତାର କିଛି ମୂଲ୍ୟ ନାହିଁ, ଯଦି ଆମେ ଯାହା ଶିଖିଛେ ତାକୁ କାମରେ ପରିଣତ ନ କରିବା, ଅଧ୍ୟବସାୟ ନ କରିବା, ପରିଶ୍ରମ ନ କରିବା, ନିଷ୍ଠାର ସହିତ ଅଧ୍ୟବସାୟ। କାରଣ ମୁଁ ଆଜି ତୁମକୁ ସାର୍ଟିଫିକେଟ୍ ପ୍ରଦାନ କରିବା ପାଇଁ ଏଠିକି ଆସିଛି, କିନ୍ତୁ ମୋ ନିଜର ସାର୍ଟିଫିକେଟ୍ ମୁଁ ପାଇପାରିନଥିଲି, କିନ୍ତୁ ଅଧ୍ୟବସାୟ ଯୋଗୁଁ ମୁଁ ନିଷ୍ଠାର ସହିତ କାମ କରିବା ଯୋଗୁଁ ଆଜି ସଫଳତାର ଶୀର୍ଷରେ ପହଞ୍ଚିଛି। ଗୋଟିଏ ମିନିଟ୍ ସମୟ ମୁଁ ନଷ୍ଟ କରେ ନାହିଁ, ସବୁବେଳେ ମୁଁ ଭାବେ ଯେ କିଭଳି ମୁଁ ଅଧ୍ୟବସାୟ ଦ୍ୱାରା ସଫଳତା ପାଇପାରିବି। ତେଣୁ ଶିକ୍ଷାଗତ ଯୋଗ୍ୟତା ସମ୍ପୂର୍ଣ୍ଣ ନୁହଁ, ଯଥେଷ୍ଟ ନୁହଁ, ଏ କଥାଟା ମନେ ରଖିଥାଏ। ଅଧ୍ୟବସାୟ ହିଁ ଦରକାର। ଦେଖନ୍ତୁ ନିୟମିତ ଚଟାପଟ, ଶିଖନ୍ତୁ ଭଲ କଥା ଫଟାଫଟ।